ତିନି ଦଳ ପାଇଁ ଚ୍ୟାଲେଞ୍ଜ ପଞ୍ଚାୟତ ଉପନିର୍ବାଚନ। ଦଳ ବଞ୍ଚାଇବାକୁ ନବୀନ ଦେବେ ପଞ୍ଚାୟତ ଅଗ୍ନି ପରୀକ୍ଷା। ଲୋକପ୍ରିୟତା ବଜାୟ ରଖିବାକୁ ବିଜେପିର ଅପ୍ରାଣ ସଂଘର୍ଷ। ସହାନୁଭୂତି ସାଉଁଟିବାକୁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ଜନତା ନଜରରେ କିଏ ମାରିବ ବାଜି, ନବୀନ ଭକ୍ତ ନା ମୋହନ? ହାତରେ ଆଉ ମାତ୍ର ମାସ କେଇଟା ପରେ ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ମୋଟ 1134ଟି ପଦ ପୂରଣ ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ। ସେଥିମଧ୍ୟରେ ରହିଛି ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ ପଦ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45 ସରପଞ୍ଚ, 272 ୱାର୍ଡ ମେମ୍ବର। ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିବା ପରେ ତିନି ଦଳରେ ଏବେ ଦେଖାଦେଇଛି ହଲଚଲ। କାରଣ ସାଧାରଣ ନିର୍ବାଚନର ବର୍ଷକ ମଧ୍ୟରେ ପଞ୍ଚାୟତ ଉପନିର୍ବାଚନ ହେଉଥିବାରୁ ଉଭୟ ଶାସକ ଓ ବିରୋଧୀ ଦଳଗୁଡ଼ିକ ପାଇଁ ଏହା ନିଶ୍ଚିତ ଭାବେ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଥିବା ବିଜେପି କ୍ଷମତାରେ ରହି ନିର୍ବାଚନକୁ ସାମ୍ନା କରିବ, ଆଉ ଭୋଟରଙ୍କୁ ପ୍ରଭାବିତ କରିବାକୁ ନିଜର 10 ମାସର ସଫଳତା ନେଇ ଲୋକଙ୍କ ପାଖକୁ ଯିବ। ସେହିଭଳି ଗୋଷ୍ଠୀ କନ୍ଦଳ ଭିତରେ ଜର୍ଜରିତ ବିଜେଡି ଗଡ଼ର ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେପଟେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବ କଂଗ୍ରେସ। ବିଜେପି ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ ଟେଷ୍ଟ। 10 ମାସ ଭିତରେ ବିଜେପି ଉପରେ ଲୋକେ କେତେ ସନ୍ତୁଷ୍ଟ, ତାହା ଉପନିର୍ବାଚନରେ ପ୍ରତିଫଳିତ ହେବ। ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ, ଧାନର ଏମ୍ଏସ୍ପି ବୃଦ୍ଧି, ବୟସ୍କଙ୍କୁ ଭତ୍ତା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭଳି ପ୍ରସଙ୍ଗକୁ ନେଇ ବିଜେପି ଭୋଟରଙ୍କ ପାଖକୁ ଯିବ। 24 ବର୍ଷ କ୍ଷମତାରେ ଥିବା ବିଜେଡି ହାତରୁ କ୍ଷମତା ଯିବା ପରେ ଦଳ ଏବେ ଗୋଷ୍ଠୀ କନ୍ଦଳରେ ହନ୍ତସନ୍ତ ହେଉଛି। ୱାକଫ ବିଲ୍କୁ ନେଇ ଦଳ ଦୁଇ ଭାଗ ହୋଇଛି। ତେଣୁ ପଞ୍ଚାୟତ ଉପନିର୍ବାଚନରେ ଗଡ଼ ରକ୍ଷା ମୁଖ୍ୟ ବିରୋଧୀ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଏବେ ବି ନବୀନଙ୍କ ଲୋକପ୍ରିୟତା ଏହି ଉପନିର୍ବାଚନ ହିଁ ପ୍ରମାଣିତ କରିବ। ସେହିଭଳି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଦଳର ସମସ୍ତ ବିଧାୟକ ବିଧାନସଭାରୁ ଓ ମାର୍ଚ୍ଚ 27ରେ କଂଗ୍ରେସର ଆନ୍ଦୋଳନ ପରେ କର୍ମୀଙ୍କ ମନୋବଳ ବଢ଼ିଛି। ତେଣୁ ପଞ୍ଚାୟତ ଉପନିର୍ବାଚନରେ ସଫଳତା ପାଇବାକୁ କଂଗ୍ରେସ ଲୋକଙ୍କ ସହାନୁଭୂତି ଭୋଟକୁ ଭରସା କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।